ବର୍ତ୍ତମାନ ସମସ୍ତ ବସ୍ତ୍ରଗୁଡ଼ିକ ଧୀରେ ଧୀରେ ସଜ୍ଜିତ ହେଲେଣି। କାହିଁକି ନା ପ୍ରିୟତମ ପ୍ରଭୁ ଆଭୂଷଣ ପ୍ରିୟ ଓ ବସ୍ତ୍ର ପ୍ରିୟ ମଧ୍ୟ, ସିଏ ସଦାବେଳେ ସମସ୍ତ ପ୍ରତିଦିନ ତାଙ୍କର ପ୍ରତି ମୁହୂର୍ତ୍ତରେ ବିଭିନ୍ନ ରଙ୍ଗର ବସ୍ତ୍ରକୁ ସେ ପରିଧାନ କରନ୍ତି। ଆପଣ ଦେଖିବେ ତାଙ୍କ ପାଖରେ ମୁଖମଣ୍ଡଳରେ ଯେଉଁ ବସ୍ତ୍ର ବ୍ୟବହାର କରାଯାଏ, ଶ୍ରୀମୁଖର ଅଧର ଭାଗରେ ଦିଆଯାଉଥିବା ଯେଉଁ ଗୋଲ ଲମ୍ବା ତକିଆ, ତାହା ହେଉଛି ଅଧର ବଳୟ ବା ଅଧର ବୋଳା। ମୁଣ୍ଡ ଦିଆ ଧଳା ଲୁଗା, ତାକୁ ଆଳୁମୁଣ୍ଡିଆ ଲୁଗା ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତମାନେ କିଭଳି ଭାବରେ ସିଂହଦ୍ୱାର ଚଟାଣ ଉପରେ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ସାହାଣ ମେଲା ଦର୍ଶନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହାପରେ ଆପଣ ଦେଖିବେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଗଲେ ସମସ୍ତେ ଭଗବାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବେ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଓ ପୁରୀ ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତେ କିଭଳି ଭାବରେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ କରିବେ ସେ ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରିବେ। ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କ ପାଖରେ ହାତରେ ଧାଡ଼ି ଧାଡ଼ି ହୋଇ ଯେଉଁ ଓହଳିଥିବା ଲୁଗା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ତାକୁ ଓଳମାଳ ବୋଲି କୁହାଯାଏ। 22 ହାତିଆ ଉତ୍ତରୀୟ ଖଣ୍ଡେ ପ୍ରଭୁ କାନ୍ଧରେ ପକାନ୍ତି, ତାକୁ କାନ୍ଧ ପଇତା ବୋଲି କୁହାଯାଏ। ଗୋଲାପୀ ରଙ୍ଗର ସୂତା ବସ୍ତ୍ର ଯାହାକୁ କୁସୁମୀ କୁହାଯାଏ ଓ ଗୋଲାପୀ ପାଗକୁ କୁସୁମୀ ପାଗ ମଧ୍ୟ କୁହାଯାଏ। ନାଲି ରଙ୍ଗର ପାଟ ଯାହାକୁ କେନ୍ଦୁଲି ପାଟ ବୋଲି କୁହାଯାଏ। ପ୍ରଭୁ ଏ ସମସ୍ତ ବସ୍ତ୍ରକୁ ଆଜି ବ୍ୟବହାର କରିବେ। ସେବକମାନେ ପ୍ରସ୍ତୁତ ହୋଇକି ଅଛନ୍ତି ନିଜ ନିଜ ସେବାରେ, କେହି କାହାକୁ କିଛି କହିବାକୁ ପଡ଼ୁନାହିଁ, ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ଏ ଅବକାଶ ପରେ ପ୍ରଭୁଙ୍କୁ ସମସ୍ତ ବସ୍ତ୍ର ପ୍ରଦାନ କରି ସୁନ୍ଦର ଭାବରେ ସଜ୍ଜିତ କରିବେ। ଯେଉଁ ପୂର୍ବରୁ ଟିକିଏ ପ୍ରଭୁ ଦେଖୁଥିଲେ ଆପଣ ସବୁ ପୁଷ୍ପ ସମ୍ଭାର ଭିତରେ ସଜ୍ଜିତ ହୋଇଥିଲେ, ବିଭିନ୍ନ ପୁଷ୍ପ ସମୂହ ବିଭିନ୍ନ ଜାଗାରେ ଅଧର ଆଉ ଅଳକା କରଡ଼ିଆ ମାଳ, କର ପଲ୍ଲବ, ଗଭା ମାଳ, ନାକ ଗୁଣା, ଚଉସରା, ଛୁମ୍ପା, ତଡ଼କି, ଦଣ୍ଡ ନାକୁଆସି, ଥଣ୍ଡା, ଜଳକବରୀ, ବେଣି, କୁଣ୍ଡଳ, ନାକଚଣା, ମାଳଚୂଳ, ପଦକ, ଶ୍ରୀପୟର, ଏ ସମସ୍ତ କଥା ପ୍ରଭୁ ପରିଧାନ କରିଥିଲେ, ପିନ୍ଧିଥିଲେ। ଆପଣମାନେ ଦେଖୁଥିଲେ ଏଇ ଯେଉଁ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଇଏ ସଂସାର ଭିତରେ ଦିବ୍ୟ ଚେତନାକୁ ବାଣ୍ଟୁଛନ୍ତି। ସବୁଦିନଠାରୁ ଆଜିର ଦିନଟି ବଡ଼ ଫରକ, ପତିତମାନଙ୍କୁ ତାରିବା ପାଇଁକି ବାହାରିଛନ୍ତି ସ୍ୱୟଂ ବିଶ୍ୱ ନାୟକ, ସାଙ୍ଗରେ ଭଉଣୀ ଭାଇ ଦର୍ଶନେ କୃତାର୍ଥ କରିବେ ସାନ୍ତେ ସ୍ନାହାନ ବାହାନା ନେଇ, ସ୍ନାହାନ ବାହାନା ନେଇ। ଏଠି ସାରା ସଂସାରର ଯିଏ ମାଲିକ, ସାରା ବିଶ୍ୱର ଯିଏ ମାଲିକ, ସିଏ ନିଜର ବିଭୂତିରେ ଅଭିଭୂତ କରିଥିବା ଈଶ୍ୱର, ନିଜ ପ୍ରଭାବରେ ପ୍ରଭାବିତ କରୁଥିବା ମଣିମା, ନିଜ ନୀଳା କୈବଲ୍ୟ ଦ୍ୱାରା ନିଜର ଭକ୍ତ ଚେତନାକୁ କବଳିତ କରୁଥିବା ସାନ୍ତେ, ଆଜି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ, ଜନମାନସ ସମ୍ମୁଖରେ, ଭକ୍ତମାନଙ୍କ ସମ୍ମୁଖରେ ନିଜେ ନିଜେ ସମ୍ପାଦିତ କରୁଛନ୍ତି ସେବକମାନଙ୍କ ଦ୍ୱାରା। ଏ ଠାକୁରେ ସୁନ୍ଦର ଭାବରେ ଦେଖୁଛନ୍ତି ଏ ସେବକମାନେ ଠାକୁର ଟିକିଏ ଢଳି ଯାଇଛନ୍ତି ବୋଲି ତାଙ୍କୁ ସୁନ୍ଦର ଭାବରେ କେମିତି ସଜେଇ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। କାରଣ ପ୍ରଭୁ ସେବକମାନଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରନ୍ତି, ସେ ପୁରା ଭକ୍ତ ଭାବରେ ବନ୍ଧା। ସେଇଥିପାଇଁ ତ ଠାକୁରେ ନିଜେ କହି ପକାଇଛନ୍ତି, କହିଲେ ପିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଏଠେଇ ସମସ୍ତ ଚେତନା, ସମସ୍ତ ବିଶ୍ୱାସ ସତେ ଯେମିତି ଈଶ୍ୱରଙ୍କ ପାଖରେ ସନ୍ନିରୁଦ୍ଧ ହେଇଛି, ସମସ୍ତେ ଗୋଟିଏ କଥା ଭାବୁଛନ୍ତି ଏଇ ଯେଉଁ ସ୍ନାନ ହେଲା ମହାପ୍ରଭୁଙ୍କର, ଇଏ ସ୍ନାନରେ ଗୋଟିଏ ସୁନ୍ଦର ଦର୍ଶନ ମଧ୍ୟ ଆସେ। କ'ଣ ଦର୍ଶନ ଆସେ ନା, ଏଇ ଯେଉଁ ସୁନାକୂଅର ଜଳରେ ପ୍ରଭୁ ଗାଧେଇଲେ, ସୁନାକୁ ଶାସ୍ତ୍ରରେ ମୋହର ପ୍ରତୀକ ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖିବେ ଏଇ ସୁନାକୂଅର ଜଳରେ ସୁନା ଠାକୁର କାଳିଆ କାଳିଆ ସୁନା ଏହାକୁ ଯେତେବେଳେ ଗ୍ରହଣ କରିଛନ୍ତି, ଆମେ ଆଲୋଚନା କରୁଥିଲେ ଭଗବାନ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ଚେତନାକୁ ଯେଉଁ ବହନ କରୁଥିବା ପ୍ରିୟତମ ପ୍ରଭୁ, ଇଏ ଗାଧେଇ ସାରିଲା ପରେ ଆପଣ ଆଜି ଦେଖିବେ ତାଙ୍କୁ ଜ୍ୱର ରୋଗ ହେବ। ଏଠି ଅବଲୋକନା ପଚାରିଲା ପ୍ରଭୁ ମହାପ୍ରଭୁଙ୍କୁ କାହିଁକି ଜ୍ୱର ହେଉଛି, ଗୁରୁଦେବ ସେଠୁ ବୁଝାଉଛନ୍ତି ଅବଲୋକନା କ'ଣ ମୋ ତୋ ମନରେ ଶଙ୍କା, ନା ଯେଉଁ ମହାପ୍ରଭୁ
ଏ ସଂସାର ସକଳ ବେଦନାର ବୈଦ୍ୟ, ସକଳ ଆରାଧନାର ଆରାଧ୍ୟ, ସକଳ ସାଧନାର ସାଧ୍ୟ, ସେ ପ୍ରିୟତମ ପ୍ରଭୁଙ୍କୁ ଜ୍ୱର ହୁଏ କାହିଁକି? କ'ଣ ତାଙ୍କ ପାଖରେ ଏଇ ମାନସିକ ରୋଗ ଆସୁଛି କ'ଣ ପାଇଁ? ନା ରେ ପାଗଳା, ତୁ କ'ଣ ବୁଝିପାରୁନୁ? ମହାପ୍ରଭୁ ପୁରା ମାନବୀୟ ଲୀଳା କରୁଛନ୍ତି ନା, ଏଥିରୁ ମାନବମାନଙ୍କୁ କ'ଣ ଶିକ୍ଷା ମିଳିବ? ମୁଁ ତ ଜାଣିଛି ଠାକୁରେ, ଯେଉଁ ମହାପ୍ରଭୁଙ୍କୁ ଏ ସଂସାରବାସୀ ଯେଉଁ ମହାପ୍ରଭୁଙ୍କର ଲୀଳାକୁ ବୁଝିବା ପାଇଁ ସମର୍ଥ ହୁଅନ୍ତି ନାହିଁ, ସେଠି ତ ଗୁରୁ ଅଛନ୍ତି। ଏ ଗୁରୁ ସଦାବେଳେ ଆମମାନଙ୍କୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି।